ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ। ତୁ ଏଥର ଭୋଟ ଦବାକୁ ଗଲେ କାହାକୁ ଭୋଟ ଦବୁ କହିଲୁ? ସକାଳୁ ରାତି ଯାଏ ସେଇ କଥାକୁ କେତେ ଥର ପଚାରୁଛୁ, କାହାକୁ ଭୋଟ ଦେବି କାହାକୁ ଭୋଟ ଦେବି। ତୁ କହୁନୁ କାହାକୁ ଭୋଟ ଦବୁ? ହଁ ମୁଁ ଜାଣିଛି କାହାକୁ ଭୋଟ ଦେବି। ତୁ ମତେ ଭୋଟ ଦବୁଟି? ହଁ ତୁ ଠିଆ ହେଇଛୁ ଆଉ ତତେ ଭୋଟ ଦେବିନି, ଆଉ କାହାକୁ ଦେବି? ତତେ ଭୋଟ ଦେବି। ହଁ ତୁ ଯଦି ମତେ ଭୋଟ ଦବୁ କହିଲୁ ଦେଖିବା ମୋ ଚିହ୍ନ କଣ। ମୁଁ ଜାଣିନି ନା ତୋ ଚିହ୍ନ କଣ। କହୁନୁ, ମୁଁ ପରା ସେ ନାଁଟା ଧରିବିନି। କାହିଁକି ଧରିବୁନି? ମୋ ଦେଢ ସୁରର ନାଁ ଆସୁଛି, ସେଇଟା ଆଉ ମୋ ଚିହ୍ନ ନାହିଁ। ତୁ ସେଇ ଯୋଉ ପୋଖରୀରେ ଥାଏ ସେଇ ଚିହ୍ନରୁ ଠିଆ ହବୁ ବୋଲି ପୁରା କଣ କହୁଥିଲୁ ଗେରୁଆ ଦଳରୁ? ନା ନା ଲୋ ଜେଜମା, ସବୁ ସରିଯିବ ଲୋ, ସବୁ ସରିଯିବ। କଣ ହେଲା କି? ମୁଁ ଆଉ ସେ ଗେରୁଆ ଦଳରେ ନାହିଁ, ମୁଁ ଏବେ ସବୁଜିଆ ଦଳରେ। ତୁ ସବୁଜିଆ ଦଳକୁ ପଳେଇ ଆସିଲୁଣି? ହଁ ପରା, ମୋର ଚିହ୍ନ କଣ କହିଲୁ? ଏ ସବୁଜିଆ ଦଳର ଚିହ୍ନ କହୁ, ମୁଁ କହିପାରିବି କି? କାଇଁ କହିପାରିବୁନି? ସେଇଟା ପରା ମୋ ଶ୍ୱଶୁର ନାଁ ପଡୁଛି। ସବୁ ତ ତୋର ନାଁରେ ପଡିଯାଉଛି, ଆଉ ଗେରୁଆ ଦଳରେ ଥିଲି ସେ ଚିହ୍ନ ନାଁ କହିଲୁନି, ସବୁଜିଆ ଦଳକୁ ଆଇଲୁ ସେ ଚିହ୍ନ ନାଁ କହିବୁନି। ହଁ ହଁ, ତୁ ଦଳରେ ରହିବୁ ବୋଲି ମୁଁ ମୋ ପିତୃପୁରୁଷଙ୍କ ନାଁ ଧରିବି ନା କଣ? ମୋ ପରିବାରର ଅକଲ୍ୟାଣ ହବ। ହଁ ତୋ ଶ୍ୱଶୁର ନାଁ ନ ଧରିଲୁ ନାହିଁ, ସେଟାକୁ ଯେମିତି କହୁଥିଲୁ ପୋଖରୀରେ ଥାଏ, ଏଟାକୁ ସେମିତି କଣ ଗୋଟେ କହୁନୁ? ସେଟାକୁ ହଁ ସମୁଦ୍ରରେ ଯୋଉଟା ଥାଏ। ସମୁଦ୍ର ତ କେତେ ଜିନିଷ ଥାଏ, ଆଉ କେମିତି କହିବି? ହଁ ବଞ୍ଚିଥିଲା ବେଳେ ସମୁଦ୍ରରେ ଥାଏ, ମରିଗଲା ପରେ ଠାକୁର ଘରେ ଥାଏ। କଣ ତୁ କହୁଛୁ, ମୁଁ କିଛି ବୁଝିପାରୁନି। ଆରେ ଏଇ ଯୋଉ ପୂଜା ପାର୍ବଣରେ ଓଷା ବାରରେ ଆଉ ସନ୍ଧ୍ୟା ଦିଆଗଲା ବେଳେ ଘରେ ଯୋଉଟା ବାଜେ, ଫୁଙ୍କିକି ଯୋଉଟା ବଜାନ୍ତି। ବୁଢ଼ୀ ତ ଠିକ ବୁଝେଇଦେଲା, ଆଉ ଠିକ ମତେ ସେଇ ଦିନରେ ବଟ ଦେଇକି ଆସିବୁ। ହଉ ହଉ। ଆଚ୍ଛା ରାଜୁ କଣ, ତୁ ପରା ସେ ଦଳରେ କଣ ସଭାପତି ଥିଲୁ ନା କଣ? ସଭାପତି ନୁହେଁ, ରାଜ୍ୟ ଉପସଭାପତି ଥିଲି। ପୁଣି ଏ ଦଳକୁ କାହିଁକି ଆଇଲୁ? ଖାଲି ମୁଁ ଏକୁଟିଆ ଆସିନି, ବହୁ ଜିଲ୍ଲା ପରିଷଦ ସଭ୍ୟ, ବ୍ଲକ ଅଧ୍ୟକ୍ଷ, ସମିତି ସଭ୍ୟ ଆଉ ସରପଞ୍ଚଙ୍କ ସହ 2000 ଖଣ୍ଡେ ଗେରୁଆ କର୍ମୀକି ନେଇକି ମୁଁ ଏ ସବୁ ଜିଆ ଦଳକୁ ଆସିଛି। ମୁଁ ପଚାରୁଛି କାହିଁକି ଆସିଲୁ, ସିଏ ମତେ କହୁଛି କିଏ କିଏ ଆସିଲୁ, ମତେ କହ କାହିଁକି ଆସିଲୁ? କାରଣ ସେ ଦଳ ମତେ ଅପମାନିତ କରିଛି, ମୋ ପ୍ରତି ଅନ୍ୟାୟ କରିଛି। କିରେ ଏତେ ବର୍ଷ ଧରିକି ସେ ଦଳରେ କାମ କରୁଥିଲୁ, ସେ ଦଳ ତୋ ପ୍ରତି ଅନ୍ୟାୟ କଲା? ହବରା, ସେ ଦଳ ନିର୍ଦ୍ଦିଷ୍ଟ ଗୋଟେ ଲୋକର କବ୍ଜାରେ ରହିଛି। କବ୍ଜା ନା ହଂସ କଲାବେ? ମାନେ ସେ ଦଳ ନିର୍ଦ୍ଦିଷ୍ଟ ଗୋଟେ ଲୋକର ପକେଟ ଭିତରେ ରହିଛି। ସେ ଦଳଟାକୁ କଣ ବୋଲି ଭାବୁଛି କି, କଣ ପକେଟ ଭିତରେ ପୁରେଇ ଦଉଛି? ଜେଜେମା ତୁ ଗୋଟେ କଥା କହିଲୁ, ମୁଁ ସେ ଦଳ ପାଇଁ ବର୍ଷ ବର୍ଷ ଧରିକି କାମ କରିବି, ତମେ ମତେ ଟିକେଟ ଦବନି, ମୁଁ ସେ ଦଳରେ ପଡିକି କେ ରହିବି? ଭଲ କରିଛୁ ତୁ ପଳେଇ ଆସିଛୁ। ଆଚ୍ଛା ରାଜୁଆ କଣ, ତାଙ୍କର ତ ବହୁତ କ୍ଷତି ହବ ରେ। ହଁ ସେ ଦଳ ଯୋଉ ଗର୍ବ କରୁଛି, ତା ଗର୍ବ ସେଇ ଗୋଟିଏ ଲୋକ ପାଇଁ ଏକାଥରେ ଖର୍ବ ହେଇଯିବ। ସିଏ କଣ ପାଇଁ ଏତେ ମନମୁଖୀ ଚଳେଇଛି କି ରେ? ସିଏ କାଳେ ଭାବୁଛି ଓଡିଶାର ମୁଖ୍ୟ ହବ। ମୁଖ୍ୟ ହବ ନା ମୂର୍ଖ ହବ ବେ? ଜଣେ ତ ମୁଖ୍ୟ ଓଡିଶାକୁ 19 ବର୍ଷ ହେଲା ଶାସନ କରୁଛି, ଆଉ ଇଏ ସବୁ ତା ପାସଙ୍ଗରେ ପଡିବେ ନା? ହଁ ଜେଜେମା, ମନେ ମନେ ସିଏ ଭାବୁଛି ନିଜକୁ ମୁଖ୍ୟମନ୍ତ୍ରୀ ହବ ଓଡିଶାର, ଔରଙ୍ଗଜେବ ଭାବୁଛି ନିଜକୁ ଏକଛତ୍ରବାଦ ନୀତି ତାର। ପୁରୁଣା ନେତାକୁ ଏମିତି କରିଲେ ହତାଦର, ଆଗାମୀ ଦିନରେ ଦେଖିବୁ ସେ ଦଳ ନିଶ୍ଚୟ ଭୋଗିବ ଫଳ ତାର। ହଁ ସେ ଫଳ ଭୋଗିଲେ ଦେଖେଇବନି କେହି, ଦେଖ ମୋର ରଖ ନଜର। ହଁ।